ନମସ୍କାର, ଜୟ ଜଗନ୍ନାଥ। ମୁଁ ଯତୀନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଭିଲେଜ ହଲଚଲ। ଭାରତରେ ବର୍ତ୍ତମାନର ପରିସ୍ଥିତି ଯାହା ରହିଛି, ଅଧିକାଂଶ ଜନସାଧାରଣଙ୍କୁ ପୂର୍ବ ପରିସ୍ଥିତିକୁ ପହଞ୍ଚିବା ପାଇଁ ବହୁତ ଗୁଡ଼ାଏ ସମୟ ଲାଗିଯିବ। ପୂର୍ବରୁ ମଧ୍ୟ ଭାରତରେ ବେକାରୀ ସମସ୍ୟା ଏକ ସାଧାରଣ କଥା ଥିଲା, କିନ୍ତୁ ଲକଡାଉନ ପରଠୁ ଏହାର ମାତ୍ରା ଅତ୍ୟଧିକ ବଢ଼ିଯାଇଛି। ଏପରି ପରିସ୍ଥିତିରେ ଅଧିକାଂଶ ଅସୁବିଧାର ସମ୍ମୁଖୀନ ସେହି ବ୍ୟକ୍ତିମାନେ ହେଉଛନ୍ତି, ଯେଉଁମାନେ କିଛି ଲୋନ୍ କିମ୍ବା ଘରୋଇ ଉପକରଣ ଆଣିଛନ୍ତି। ଯାହା ହେଉନା କାହିଁକି, ଅଧିକାଂଶ ବ୍ୟାଙ୍କ ବାଲା କିସ୍ତି ଆଦାୟ କରିବାରେ ଅବହେଳା କରୁନାହାନ୍ତି। ଗ୍ରାହକମାନଙ୍କଠୁ ବିଭିନ୍ନ ପ୍ରକାରର ଡର ଦେଖାଇ କିସ୍ତି ଆଦାୟ କରନ୍ତି, ଯାହାଫଳରେ ଅଧିକାଂଶ କ୍ଷେତ୍ରରେ ସାଧାରଣ ଜନତା ଲୋକଲଜ୍ଜା ଏବଂ ଡରରେ ଆତ୍ମହତ୍ୟାର ବାଟ ବାଛି ନିଅନ୍ତି। କିନ୍ତୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କିଛି ଏମିତି ଜଣାଇବାକୁ ଯାଉଛି, ଯାହାକି କୌଣସି ମଧ୍ୟ ବ୍ୟାଙ୍କ ବାଲା ଆପଣଙ୍କ ସହ ଏପରି କଦାପି କରିପାରିବ ନାହିଁ। ଯଦି ବି କରେ, ତାହା ଆଇନ ଅନୁଯାୟୀ ଅପରାଧ ହେବ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ନମ୍ବର 1, କ'ଣ ବ୍ୟାଙ୍କ ଆପଣଙ୍କ ଲୋନ୍ ଡିଫଲ୍ଟ ହେଲେ ପୋଲିସରେ ଏଫଆଇଆର କରିପାରିବ? କ'ଣ ପୋଲିସ ଆରେଷ୍ଟ କରିପାରେ? ଆଜ୍ଞା ନା। ଲୋନ୍ ଡିଫଲ୍ଟ ହେବା ଏକ ସିଭିଲ ମାମଲା ଅଟେ। ଏହା କୌଣସି ଅପରାଧିକ ମାମଲା ନୁହେଁ। ଯଦି ଆପଣଙ୍କର ଲୋନ୍ କୌଣସି ପରିସ୍ଥିତିରେ ଡିଫଲ୍ଟ ହୋଇଯାଏ, ତାହେଲେ ଏହା କୌଣସି ପ୍ରକାର ମଧ୍ୟ ଅପରାଧିକ ମାମଲା ହୋଇପାରିବ ନାହିଁ। ହଁ, ଯଦି ଆପଣ ବ୍ୟାଙ୍କରେ ଭୁଲ ଡକ୍ୟୁମେଣ୍ଟ ଦେଇ ଲୋନ୍ ଆଣିଛନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କ ସହ କାନୁନି କାର୍ଯ୍ୟକଳାପ କରିପାରିବ। ଯଦି ଆପଣଙ୍କ ସବୁ ପରିସ୍ଥିତି ଠିକ୍ ଥାଇ ମଧ୍ୟ ଆପଣ ଜାଣିଶୁଣି ଲୋନ୍ ପେଡ୍ କରିନାହାନ୍ତି, ତାହେଲେ ବ୍ୟାଙ୍କ ଆପଣଙ୍କ ବିରୋଧରେ ମାମଲା ରୁଜୁ କରିପାରିବ। ନମ୍ବର 2, କ'ଣ ବ୍ୟାଙ୍କ ଦେଇଥିବା ଲୋନ୍ର ସମୟ ସୀମା ସରିଯାଇଛି, ହେଲେ ମଧ୍ୟ ଆପଣ ସେହି ସମୟ ସୀମା ହିସାବରେ ଲୋନ୍ଟିକୁ ଶୁଝିପାରି ନାହାନ୍ତି, ତାହେଲେ କ'ଣ ବ୍ୟାଙ୍କ ସିଭିଲ କୋର୍ଟରେ କେସ୍ କରିପାରିବ? ଆଜ୍ଞା ନା। ଯଦି ଆପଣ ନେଇଥିବା ଲୋନ୍ର ସମୟ ସୀମା ସରିଯାଇଛି ଏବଂ ଆପଣ ବ୍ୟାଙ୍କର ଋଣ ପରିଶୋଧ କରିବାରେ ସକ୍ଷମ ହୋଇପାରି ନାହାନ୍ତି, ତାହେଲେ ଦି ଲିମିଟେସନ୍ ଆକ୍ଟ 1963ର ହିସାବରେ ବ୍ୟାଙ୍କ ଆପଣଙ୍କ ବିରୋଧରେ କୌଣସି ମଧ୍ୟ ସିଭିଲ କୋର୍ଟରେ କେସ୍ କରିପାରିବ ନାହିଁ। ନମ୍ବର 3, ଯଦି ଆପଣ ଆଣିଥିବା ଲୋନ୍କୁ ପରିଶୋଧ କରି ନ ପାରନ୍ତି, ତାହେଲେ କ'ଣ ବ୍ୟାଙ୍କ ଆପଣଙ୍କ ବାପା, ମା, ସ୍ତ୍ରୀ କିମ୍ବା ଭାଇଙ୍କର ସମ୍ପତ୍ତିକୁ ବାଜ୍ୟାପ୍ତ କରିପାରିବ? ଆଜ୍ଞା ବିଲକୁଲ ନୁହଁ। ଯଦି ଆପଣ ଲୋନ୍ ନେଇଛନ୍ତି, ତାହେଲେ ଆପଣ ହିଁ ପରିଶୋଧ କରିବେ। ଏପରି ପରିସ୍ଥିତିରେ ବ୍ୟାଙ୍କ ଆପଣଙ୍କ କୌଣସି ମଧ୍ୟ ସମ୍ପର୍କୀୟ ସମ୍ପତ୍ତିକୁ ଜବତ କରିପାରିବ ନାହିଁ। ଆପଣ ଯେଉଁ ସମ୍ପତ୍ତିକୁ ବ୍ୟାଙ୍କରେ ବନ୍ଧକ ହିସାବରେ ରଖିଥିବେ, ସେହି ସମ୍ପତ୍ତିକୁ ହିଁ ବାଜ୍ୟାପ୍ତ କରିବାର ଅଧିକାର ବ୍ୟାଙ୍କ ପାଖରେ ଅଛି। ନମ୍ବର 4, କୌଣସି ମଧ୍ୟ ବ୍ୟାଙ୍କର ଯେକୌଣସି ପରିସ୍ଥିତିରେ ମଧ୍ୟ ରିକଭରି ଏଜେଣ୍ଟକୁ ଘରକୁ ପଠାଇ ଧମକ ଚମକ ଦେଇ ଲୋନ୍ ଆଦାୟ କରିବାର ଅଧିକାର ଅଛି? ଆଜ୍ଞା ନା। ବ୍ୟାଙ୍କ କୌଣସି ପରିସ୍ଥିତିରେ ମଧ୍ୟ ରିକଭରି ଏଜେଣ୍ଟ ନାମରେ କୌଣସି ଗୁଣ୍ଡା ବଦମାସକୁ ଆପଣଙ୍କ ପାଖକୁ ପଠାଇ ଧମକ ଚମକ ଦେଇପାରିବେ ନାହିଁ ଏବଂ ଏହା ଆରବିଆଇର ଏକ ଗାଇଡଲାଇନ୍ ମଧ୍ୟ। ଯଦି ଏପରି ହୁଏ, ତାହେଲେ ଆପଣ ପୋଲିସର ସହାୟତା ନେଇପାରିବେ। ନମ୍ବର 5, କ'ଣ ବ୍ୟାଙ୍କକୁ ଲୋନ୍ ଆଦାୟ ନିମନ୍ତେ ଆପଣଙ୍କ ମାନ ସମ୍ମାନକୁ ହାନି ପହଞ୍ଚାଇବାର ଅଧିକାର ଅଛି? ଆଜ୍ଞା ନା। ଯଦି କୌଣସି ବ୍ୟାଙ୍କ ଆପଣଙ୍କ ମାନ ସମ୍ମାନ ଉପରେ ଆଞ୍ଚ ଆଣେ, ତାହେଲେ ଆପଣ ସେଇ ବ୍ୟାଙ୍କ ନାମରେ ଉଚିତ ପ୍ରମାଣପତ୍ର ସହିତ କଞ୍ଜୁମର କୋର୍ଟରେ ଏକ ମାନହାନି ମୋକଦ୍ଦମା ମଧ୍ୟ କରିପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଏଭଳି ପରିସ୍ଥିତିରେ ଆପଣଙ୍କୁ କିଭଳି ମୁକୁଳାଇବେ, ସେଇ ଉପାୟଟିକୁ ମୁଁ ଆପଣଙ୍କୁ କହିଲି। ଅଯଥା ଆପଣମାନେ ମୁଣ୍ଡକୁ କଥା ନେଇ କୌଣସି ମଧ୍ୟ ଭୁଲ ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ଜୀବନ ହିଁ ସବୁଠାରୁ ବଡ଼। ବଞ୍ଚିଥିଲେ ନିଶ୍ଚିତ ଭାବେ ଆପଣ ଯେକୌଣସି ଲୋନ୍କୁ ମଧ୍ୟ ପେଇଡ୍ କରିପାରିବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।